ଭାବି ଦେଖ ଜଣେ ପୁରୁଷ ଯେତେବେଳେ ଭାଙ୍ଗି ପଡ଼େ ସମ୍ଭାଳିବାକୁ ସମୟ ଲାଗିଥାଏ। କିନ୍ତୁ ଜଣେ ମହିଳା ସେ ଭାଙ୍ଗିବ, କାନ୍ଦିବ, ଭିତରୁ ବିକିରିଯିବ, କିନ୍ତୁ କିଛି ଦିନ ପରେ ପୁଣି ଠିଆ ହୋଇଯିବ। ଆଉ ଏହି ବଳ କୋଉଠାରୁ ଆସେ? ଚାଣକ୍ୟ ଗୋଟେ କଥା, ବହୁତ ଗଭୀର କଥା କହିଥିଲେ। ସ୍ତ୍ରୀ ଜନ୍ମରୁ ହିଁ ମାନସିକ ଚାପ ସହିବାରେ ପୁରୁଷଠାରୁ ଅନେକ ଗୁଣ ଅଧିକ ସମର୍ଥ ହୋଇଥାଏ। କିନ୍ତୁ ଏମିତି କାହିଁକି? ଚାଣକ୍ୟ କହିଥିଲେ ସ୍ତ୍ରୀର ମନ ଜଳ ପରି ହୋଇଥାଏ। ଯେତେ ହଲାଇଲେ ବି କିଛି ସମୟ ପରେ ପୁଣି ଶାନ୍ତ ହୋଇଯାଏ। ପୁରୁଷ ଯେଉଁଠି କଥାକୁ ହୃଦୟରେ ରଖି ଲମ୍ବା ସମୟ ଧରି ଟେନସନରେ ରହିଥାଏ, ମହିଳା ସେହି କଥାକୁ ଶୀଘ୍ର ଶୋଷିନିଏ। ତେଣୁ ହାର୍ଟ ବ୍ରେକଅପ୍ ହଉ କିମ୍ବା ବିଶ୍ୱାସଘାତକତା ହଉ, ପରିବାର ଚାପ, ସେ କିଛି ଦିନରେ ପୁଣି ନିଜ ରାସ୍ତାରେ ଚାଲିବାକୁ ଲାଗେ। ଏହା ହିଁ ତାର ମାନସିକ ବଳ। ପୁରୁଷ ପ୍ରଚଣ୍ଡ ରାଗ, ଟେନସନ କିମ୍ବା ହାର୍ଟ ବ୍ରେକଅପ୍ରେ ଭାଙ୍ଗି ପଡ଼ନ୍ତି। କିନ୍ତୁ ମହିଳାମାନେ ଛୋଟିଆ ବୟସରୁ ହିଁ ଚାପ ସହିବା ଶିଖି ନିଅନ୍ତି। କ'ଣ ପିନ୍ଧିବା, କ'ଣ କହିବା, କିଏ କ'ଣ ଭାବିବ, ଘରେ କ'ଣ କହିବେ, ସମାଜ କ'ଣ କହିବ, ଏସବୁ ଛୋଟ ଛୋଟ ମାନସିକ ଚାପ ତାଙ୍କୁ ଭିତରୁ ମଜବୁତ କରିଦିଏ। ଚାଣକ୍ୟ କହିଥିଲେ ସ୍ତ୍ରୀର ଧୈର୍ଯ୍ୟ ହିଁ ତାର ମହାଶକ୍ତି। ଚାଣକ୍ୟ କହିଥିଲେ ସ୍ତ୍ରୀ ଭାବନାରୁ ନିଷ୍ପତ୍ତି ନିଏ, କିନ୍ତୁ ସେ ଭାବନା ତାର ଅନୁଭବ ଉପରେ ଆଧାରିତ ହୋଇଥାଏ। ପୁରୁଷ ପ୍ରଚଣ୍ଡ କ୍ରୋଧ, ଅହଙ୍କାର ଓ ବାସ୍ତବିକତାରେ ଫସିଯାଏ, କିନ୍ତୁ ମହିଳା ନିଜର ଜ୍ଞାନରୁ ହିଁ ଅଧା ଦୁନିଆ ବୁଝିନିଏ। ତେଣୁ ତୁମେ ଦେଖିଥିବ ମା କିମ୍ବା ଭଉଣୀ ଅନେକ ଥର ଆଗରୁ ଅନୁମାନ କରିନିଅନ୍ତି ଯେ କିଛି ଖରାପ ହେବାକୁ ଯାଉଛି। ଏହି ପ୍ରକୃତି ହିଁ ତାଙ୍କୁ ମାନସିକ ଭାବରେ ତ୍ରିକୋଣ କରିଥାଏ। ପୁରୁଷ ହାର୍ଟ ବ୍ରେକଅପ୍ରେ ଭାଙ୍ଗିପଡ଼େ, ମଦରେ ବୁଡ଼ିଯାଏ, ରାଗ କରେ, ଡିପ୍ରେସନରେ ଚାଲିଯାଏ। କିନ୍ତୁ ମହିଳା 2-3 ଦିନ କାନ୍ଦିବ, ପୁଣି ଚତୁର୍ଥ ଦିନ କେଶ ଧୋଇ ନିଜ ମୁହଁ ସଫା କରି ନିଜକୁ ପୁଣି ଯୋଡ଼ିବା ଆରମ୍ଭ କରିଦିଏ। ତାର ଯନ୍ତ୍ରଣା ହିଁ ତାର ଇନ୍ଧନ ହୋଇଥାଏ। ଏହା ହିଁ ତାକୁ ମାନସିକ ଭାବରେ ଶକ୍ତିଶାଳୀ କରିଥାଏ। ଚାଣକ୍ୟ କହିଥିବା ଅନୁଯାୟୀ ସ୍ତ୍ରୀମାନେ ପ୍ରତିଦିନ ଅନେକ କଠିନ ପରିଶ୍ରମର ସାମ୍ନା କରିଥାନ୍ତି। ପାରିବାରିକ, ସାମାଜିକ, ମାନସିକ। ଯାହା ପୁରୁଷମାନଙ୍କୁ ସେଠାରେ ହସିବାକୁ ପଡ଼େ ନାହିଁ। ସେ ପ୍ରତିଦିନ ଶିଖିଥାଏ କାହାକୁ ଖୁସି କରିବା, କାହାର କଥା ମାନିବା, ଘର ଓ ନିଜକୁ କିପରି ସନ୍ତୁଳନ କରିବା, କେତେ ଚୁପ୍ ରହିବା, କେତେ କହିବା। ଏହି ଛୋଟ ଛୋଟ ଯୁଦ୍ଧଗୁଡ଼ିକରୁ ହିଁ ତାଙ୍କର ମାନସିକ କବଚ ତିଆରି ହୋଇଯାଏ। ତେଣୁ ମହିଳାମାନେ କଷ୍ଟକର ସମୟରେ ବି ପୁରୁଷମାନଙ୍କଠାରୁ ଅନେକ ଅଧିକ ବଳିଷ୍ଠ ପ୍ରମାଣିତ ହୋଇଥାନ୍ତି। ଚାଣକ୍ୟ କହିଥିଲେ ପୁରୁଷ ଶାରୀରିକ ବଳରେ ଆଗରେ ଅଛି, କିନ୍ତୁ ସ୍ତ୍ରୀ ମନ ଓ ଧୈର୍ଯ୍ୟରେ ପୁରୁଷଠାରୁ ଅନେକ ଅଧିକ ଶକ୍ତିଶାଳୀ ଅଟେ। ଏହା କୌଣସି ଫିଲ୍ମ ଡାଇଲଗ ନୁହେଁ, ଏହା ଜୀବନର ସତ। ଜଣେ ମହିଳାର ଦୃଢ଼ତା, ଅଦୃଶ୍ୟ ସହନଶୀଳତା, ଭାବନା, କର୍ମ, ବୁଦ୍ଧିମତ୍ତା ଓ ଯନ୍ତ୍ରଣାକୁ ବଳରେ ବଦଳାଇବାର କ୍ଷମତା ତାଙ୍କୁ ପ୍ରାକୃତିକ ଭାବେ, ମାନସିକ ଭାବେ ସବୁଠାରୁ ବଳିଷ୍ଠ କରିଦିଏ।